ତୀର୍ଥରେ ଆମେ କିଛି ଲୋକ କାମ କଲୁ, କିଛି ଲୋକ କଲୁନି, କିଛି ଲୋକ ଚେଷ୍ଟା କଲୁ। ତୀର୍ଥର କ୍ୟାଣ୍ଡିଡେଟ୍ ହାରିଲେ ନିରଞ୍ଜନ ପଟ୍ଟନାୟକ ବିଦା ହେବେ। ଆମର ଏଇ ଗୋଟାକ ହେଉଛି ଆତ୍ମହତ୍ୟା କାମ, ଆମ ଭିତରେ ଦୁର୍ବଳତା ହେଉଛି ସେଇଆ। କିନ୍ତୁ ସେ ଯେ ଯାହା କହୁନା କାହିଁ ନବୀନ ପଟ୍ଟନାୟକ ମାନିବାକୁ ପଡ଼ିବ। ତା ଟିମ୍ ଠିକ୍ ଭାବେ ରଖିଛି, ପନିଶମେଣ୍ଟ ଦେଉଛି, ପଇସା ଦେଉଛି। ମନ୍ତ୍ରୀ ଏମଏଲଙ୍କୁ କେହି ହାତରୁ ମନ୍ତ୍ରୀ ଏମଏଲଏ ଖର୍ଚ୍ଚ କରନ୍ତିନି, ଦୁନିଆ ପଇସା ବାରିକି ରଖିଛି ନବୀନ ପଟ୍ଟନାୟକ। ପଇସା ଦେଇଦେଉଛି, ଯାହ ଏମଏଲଏ ମନ୍ତ୍ରୀ ଚେୟାରମ୍ୟାନ ମାନେ ଘରେ ପଡ଼, ମାସେ କାଳ ପଡ଼ିକି ଟଙ୍କା ବାଣ୍ଟିକି ଜିତେଇକି ଫେରିଲେ, ଚାକିରି ପଳେଇବ, ମନ୍ତ୍ରୀ ପଳେଇବ, ଏମଏଲଏ ଟିକେଟ୍ କଟିଯିବ, ଚେୟାରମ୍ୟାନ ପୁରେଇ ଦେବେ କିଛି। କଂଗ୍ରେସରେ କିଛି ନାହିଁ, ଯେତେ ତୁମେ ଅନ୍ତର୍ଘାତୀ କାମ କରିବ ସେତେ ପ୍ରମୋଶନ ପାଇବ। ନବୀନ ପଟ୍ଟନାୟକ ତାର ଇଜ୍ଜତ ରଖିବା ପାଇଁ, ତା ପତିଆରା ମେଣ୍ଟେନ୍ କରିବା ପାଇଁ ନୋଟ ଛାଡ଼ୁଛି, ଏମଏଲଏ ମନ୍ତ୍ରୀଙ୍କୁ କହିଛି ଯାଇ ବସ, ବାଣ୍ଟ, ପୁରେଇବ, କାଉଣ୍ଟିଂ ପରେ ଘରକୁ ଫେରିବ। ଆମର ପଇସା ଦିଆହେଉଛି, ଯିଏ ଗଲା ହୋଟେଲରେ 11ଟା ପରେ ଶୋଇଲା, କିଏ 3ଟା ପର୍ଯ୍ୟନ୍ତ, କିଏ ଗାଁକୁ ଗଲାନି, କିଛି ନାହିଁ। ବାଲେଶ୍ୱରରେ ମୁଁ ଦେଖିଲି ଖାଲି ହୋଟେଲରେ ଶୋଇଛି। ହଁ କରିବାରନି, କିଏ କେତେ ପଇସା ଖାଇଛି, ନେଇଛି ଦେଇଛି ନା ନାହିଁ, ଏରିଆକୁ ବୁଲିଛି ନା ନାହିଁ, କିଛି କାମ କରିଛି ନା ନାହିଁ, ଗୋଟେ ଜାଣିବାରନି। ଆକ୍ସନ୍ ଜିରୋ ଆମର, ରାହୁଲ ଗାନ୍ଧୀ ସିନା ଆକ୍ସନ୍ ନିଅନ୍ତେ, ସୋନିଆ ଗାନ୍ଧୀ ନିଅନ୍ତେ, ହେଇ ତାର ସେ ଯେଉଁ ଦାସଟାକୁ ଫଟକିନି କାଢ଼ିଦେଲା ନବୀନ ପଟ୍ଟନାୟକ, ଗୋଟେ ଭୟ ତ ହେଲ। ଆମର କିଛି ନାହିଁ ଆଉ।